ମତେ ଲାଗୁଛି ସେ 17 ତାରିଖ ମାନେ 17 18 ଡିସେମ୍ବର ରେ 17 ନହେଲେ 18 ଡିସେମ୍ବର ରେ ସେ ଭିଡିଓ ଯେ ତମ ଲେଖା ନିଜେ ଭିଡିଓ କରିଛନ୍ତି ଆପଣ ମାନେ ଯୋଉ ଯୋଉ କହୁଛନ୍ତି ଯେ ସେଟା 4-5 ମାସ ତଳର ଭିଡିଓ ମାନେ ସେ ପାଖାପାଖି ସେପ୍ଟେମ୍ବର ବିଲକୁଲ ମିଛ ବିଲକୁଲ ବିଲକୁଲ ମିଛ ବିଲକୁଲ ମିଛ ବିଲକୁଲ ମିଛ ମୁଁ ଭଗବାନଙ୍କ ନାମ ଖାଇକି କହୁଛି ଆଉ ଆଜି ପବ୍ଲିକ ଯୋଉ ଭାଇ ମାନେ ଅଛନ୍ତି ତାଙ୍କ ଅଦାଲତରେ ବି ମୁଁ ବସିଛି ଚାହେ ଯେତେ ବି ଆସିଥାନ୍ତୁ ମାନେ ବିଲକୁଲ ମିଛ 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 100% ମିଛ ଆଉ ଆପଣ ଚାହିଁଲେ ବି ସେ ଭିଡିଓ ଭିଡିଓର ଡେଟ୍ ଟାଇମ୍ ଆଉ ଲ୍ୟାବ୍ରେ ପକେଇ ପାରିବେ ସେଇଟା ଏବେକାର ଭିଡିଓ ମାନେ ଆମେ ଡିସେମ୍ବର 3 ରେ ଦେଖା ହେଲୁ ବୋଧେ କେତେ ତାରିଖରେ ଗଲେ 14 କି 15 ରେ ଗଲୁ ନା କେତେ ସେଇ 17 18 ର ଭିଡିଓ 100% ଆପଣ ଚେକ୍ କରନ୍ତୁ ପାଇଯିବେ ଆଉ ସେ ଭିଡିଓ ଯୋଉ କହୁଛନ୍ତି ଭାଇରାଲ ହେଇଛି ଆମେ ଆଜ୍ଞା ଭାଇରାଲ କରିନୁ ଆମେ ବି ମାସ ଡେଟ୍ ଟାଇମ୍ ସବୁ କହିଦେବୁ ଆମେ ସେ ଭିଡିଓ କ୍ରିଏଟ୍ କରିଥିଲା କିଏ ଫାଷ୍ଟ ହଉଛି ସେ ଭିଡିଓ କରିଥିଲା କିଏ ସେ ଭିଡିଓ ସେ ଭିଡିଓ ତମଲିକା ମ୍ୟାଡାମ ଆମେ ଆମେ ରୁମରେ ଥିଲୁ ଆପଣ ଆପଣ ନିଜେ ଦେଖନ୍ତୁ ଜାଣିପାରିବେ ତମଲିକା ନିଜେ ତା ସ୍ୱାମୀକୁ କହୁଛି ଆଉ ନିଜେ ଭିଡିଓ ବନେଇଛି ମୁଁ ତାକୁ ମାଗିନି କିନ୍ତୁ ଆଜି ସେ ନ୍ୟୁଜରେ କହିଛି ଯେ ମୁଁ ତାକୁ ମାଗିଛି ମତେ ସେଣ୍ଡ କଲା ମୁଁ ଆଉ ଗୋଟେ ରୁମରେ ଥିଲି ଗୋଟେ ରୁମ ଛାଡିକିରି କହିଲା କି ଦିଦି ଦେଖ କୁଳମଣି କେମିତି ମଦ ପିଉଛି ସେଠି ତ ମାରପିଟ ଯାହା ହେଇଛି ସେଠି ସେ ହୋଟେଲ ବାଲା ବି ସାକ୍ଷୀ ଅଛି ଆଜ୍ଞା ଭାଇ ହଁ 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 ଏଇଟା ତ ଆମର ଏଇଠୁ ଭୁବନେଶ୍ୱର ଏଇଟା ହେଇଛି କିନ୍ତୁ ମୋ ଆଖିରେ ଯୋଉଟା ପଡିନି ମୁଁ କେବେ ବି କହିବିନି ହଁ ଭୁବନେଶ୍ୱର ମାଡଗୋଳ ହେଇଛି ଯୋଉଟା କି ବିଜୟଲକ୍ଷ୍ମୀ ମ୍ୟାଡମ ମତେ ଫାର୍ଷ୍ଟ ତାଙ୍କଠୁ ଶୁଣିବାକୁ ପାଇଲି ହଁ ସାଇଡ୍ ବାଲା ରୁମ୍ ବାଲା ବି ଝଗଡା କରିଛନ୍ତି କହିଲି କିନ୍ତୁ ମଦ ପିଇବା ମୁଁ ଦେଖିନି ମଦ ପିଇବା ମୁଁ ଡେଲିଠୁ ଦେଖିଛି ମୁମ୍ବାଇରୁ ବି ଦେଖିଛି ମୁମ୍ବାଇରେ କିଛି ନା ନାଇଁ ମୁମ୍ବାଇରେ ବି ଆମେ ଜାଣିନୁ ଯୋଉଟା ଜାଣିନୁ ସେଟା କେବେ ବି କହିବୁନି ଯେହେତୁ ମାନେ ଯୋଡି ତୋଡିକି କହିବା ଦିଲ୍ଲୀରେ ସେମାନେ ଡ୍ରିଙ୍କିଂ କରନ୍ତି ମାଡଗୋଳି ବି କଣ୍ଟିନ୍ୟୁଅସଲି ଲାଗନ୍ତି 24 ଘଣ୍ଟା ମାଳିର ଫୁଲ ଗୁନ୍ଥା ବନ୍ଦ ଅଛି ତାଙ୍କ ମାଡଗୋଳ ବନ୍ଦ ନାହିଁ ଇଭିନ୍ ତମଲିକା ହାତରେ ବି ମାନେ ବଟଲ ପପଡା ବ୍ଲଡ ବାହାରିଥିଲା ବିଜୟଲକ୍ଷ୍ମୀ ମ୍ୟାଡମ ତ ମତେ ଓଡିଶାରେ ପଚାରିଦେଇଥିଲେ କହିଲେ ସେ ବ୍ଲଡ କେମିତି ବାହାରିଲା ମୁଁ ଜାଣିଥିଲି ଅବଶ୍ୟ କିନ୍ତୁ ଚୁପ୍ ରହିଥିଲି ଯେହେତୁ ମୁଁ ବିର୍ କେସ୍ ରେ ଇଣ୍ଟରଭ୍ୟୁ କରୁଥିଲି ତାଙ୍କ ପର୍ସନାଲ କଥା ପାଇଁ